ଆମ ରାଜ୍ୟରେ ବର୍ଷ ସାରା ଲଙ୍କା ଚାଷ ହେଉଥିବା ବେଳେ ଏଥିପାଇଁ ଗଛ ବଢ଼ିଲା ବେଳେ ଶୁଷ୍କ ଓ ଆର୍ଦ୍ର ଏବଂ ଅମଳ ବେଳେ ଶୁଷ୍କ ଜଳବାୟୁ ଆବଶ୍ୟକ ହୁଏ। ନିଗିଡ଼ା, ତୋରସା, ଉର୍ବର ଓ ଅମ୍ଳତା 6-7 ଭିତରେ ଥିବା ମାଟି ଏଥିପାଇଁ ଉପଯୁକ୍ତ। ମାଟି ଅମ୍ଳୀୟ ଥିଲେ ଚାରା ଲଗାଇବାର ମାସେ ପୂର୍ବରୁ ଏକର ପ୍ରତି 100 କିଲୋଗ୍ରାମ ଜିପ୍ସମ୍ ପ୍ରୟୋଗ କରନ୍ତୁ। ପ୍ରତି ବର୍ଷ ଏକା ଜମିରେ ବାଇଗଣ, ବିଲାତି ବାଇଗଣ, ସିମଳା ଲଙ୍କା ଆଦି ଲଙ୍କା ଜାତୀୟ ଫସଲ ଚାଷ ନକରି ଡାଲି ଜାତୀୟ ବା ଅନ୍ୟାନ୍ୟ ପନିପରିବା ଚାଷ କଲେ ଭଲ। ଲଙ୍କା ଚାଷ ପାଇଁ ଏହିସବୁ ଉନ୍ନତ କିସମ, ଶଙ୍କର କିସମ ଏବଂ ଝାଉଁଳା ସହଣୀ କିସମ ବିହନ ଆପଣ ବ୍ୟବହାର କରିପାରିବେ। ଏକ ଏକର ଜମି ପାଇଁ ସାଧାରଣ ବିହନ 400-600 ଗ୍ରାମ ଏବଂ ଶଙ୍କର କିସମ ବିହନ ମାତ୍ର 80-100 ଗ୍ରାମ ଆବଶ୍ୟକ ହୁଏ। ତେବେ ଚାରା ପ୍ରସ୍ତୁତି ପୂର୍ବରୁ ମଞ୍ଜିକୁ କିଲୋଗ୍ରାମ ପ୍ରତି 1 ଗ୍ରାମ କାର୍ବେଣ୍ଡାଜିମ୍ ଅଥବା 2 ଗ୍ରାମ ଥିରାମରେ ଗୋଳାଇ ବିଶୋଧନ କରନ୍ତୁ। ଏବେ ଜାଣିବା ଚାରା ପ୍ରସ୍ତୁତି ସମ୍ପର୍କରେ। ଚାରା ଲଗାଇବାର 4-5 ସପ୍ତାହ ପୂର୍ବରୁ ତଳି ଘରାରେ ମଞ୍ଜି ପକାଯାଏ। ଏକ ଏକର ଜମି ପାଇଁ ପ୍ରାୟ 40 ବର୍ଗ ମିଟର ତଳି ଘରା ଦରକାର। ମାଟିକୁ 15 ଦିନ ପୂର୍ବରୁ ହାଣି ଖରାରେ ଦେଇ 3 ମିଟର ଲମ୍ବ, 1 ମିଟର ଓସାର ଏବଂ 15-20 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ତଳି ଘରା ତିଆରି କରନ୍ତୁ। ସେଥିରେ ବର୍ଗ ମିଟର ପ୍ରତି 5 କିଲୋଗ୍ରାମ କମ୍ପୋଷ୍ଟ, 50 ଗ୍ରାମ 15-15-15 NPK ମିଶ୍ରିତ ସାର ଏବଂ 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ 7 ଦିନ ପୂର୍ବରୁ ମିଶାନ୍ତୁ। 1 ଲିଟର ପାଣିରେ 3 ଗ୍ରାମ ହିସାବରେ ଜୈବିକ ଫିମ୍ପିନାଶକ କିମ୍ବା ଥିରାମ ମିଶାଇ ତହିଁର ଦ୍ରବଣ ଦ୍ୱାରା ବିହନ ବୁଣିବାର 2 ଦିନ ପୂର୍ବରୁ ତଳିଘରାକୁ ବିଶୋଧନ କଲେ ମୂଳ ସଢ଼ା ରୋଗ ହୁଏନି। ପ୍ରତି ବର୍ଗ ମିଟର ତଳିଘରା ବିଶୋଧନ ପାଇଁ 5 ଲିଟର ଦ୍ରବଣ ଆବଶ୍ୟକ। ଏହାପରେ ମାଟିକୁ ସମତୁଲ କରି 5-7 ସେଣ୍ଟିମିଟର ଗଭୀରରେ ମଞ୍ଜି ପକାଇ ତାହାକୁ ନଡ଼ାରେ ଘୋଡ଼ାଇ ଦିଅନ୍ତୁ ଏବଂ 6-10 ଦିନ ମଧ୍ୟରେ ଗଜା ବାହାରିଲେ ନଡ଼ା ବାହାର କରିଦିଅନ୍ତୁ। ମଝିରେ ମଝିରେ ତଳିଘରାରୁ ଘାସ ଓ ଅନାବନା ଗଛ ଉପାଡ଼ି ଦେଇ ଚାରା ଲଗାଇବାର 7 ଦିନ ପୂର୍ବରୁ ଜଳସେଚନ ନିୟନ୍ତ୍ରଣ କରି ଚାରାଗୁଡ଼ିକୁ କଠିନ କରନ୍ତୁ। ଲିଟର ପ୍ରତି 10 ଗ୍ରାମ ହିସାବରେ ୟୁରିଆ ଏବଂ ଲିଟର ପ୍ରତି 3 ଗ୍ରାମ ହିସାବରେ ମିଶ୍ରିତ ଅନୁସାର ପାଣିରେ ମିଶାଇ ସିଞ୍ଚନ କଲେ ଚାରା ହୃଷ୍ଟପୃଷ୍ଟ ହୋଇଥାଏ।